ମୁଁ ଆପଣମାନଙ୍କ ନମିତା ଆପଣମାନଙ୍କ ସହିତ ଆଜି ସେୟାର କରିବାକୁ ଯାଉଛି ବାସ୍କେଟ୍ ଚିଲି ଚିକେନ୍। ଆପଣ ବହୁତ ପ୍ରକାର ଚିଲି ଚିକେନ୍ ଖାଉଥିବେ, କରୁଥିବେ, ମାର୍କେଟରେ ବି ଖାଉଥିବେ, କିନ୍ତୁ ଆପଣ କେବେ ବି ସିଓର ଆପଣ କେବେ ବି ଏମିତି ବାସ୍କେଟ୍ ଚିଲି ଚିକେନ୍ ଖାଇନଥିବେ। ଚିଲି ଚିକେନ୍ କ୍ରଞ୍ଚି ତା ସାଙ୍ଗରେ ଆମର ଏ ଯେଉଁ ନୁଡ଼ୁଲ୍ସରେ ବାସ୍କେଟ୍ ତିଆରି ହେଇଛି ସେ ବାସ୍କେଟ୍ଟା ତା ସାଙ୍ଗରେ ଆହୁରି କ୍ରଞ୍ଚି ବଢ଼ିଆ ଲାଗେ। ତେଣୁକରି ଆପଣମାନେ ଏଇଟା ନିଶ୍ଚୟ କରିବେ ଆଉ ଖାଇବେ। ଚିଲି ଚିକେନ୍ ପାଇଁ ବୋନ୍ଲେସ୍ ଚିକେନ୍ 300 ଗ୍ରାମ, କିଛି ମରିଚ ଗୁଣ୍ଡ, କିଛି ବ୍ଲାକ୍ ସଲ୍ଟ, କିଛି ତେଲ, ଭିନେଗାର, ଚିନି, ବ୍ରେଡ଼କ୍ରମ୍, ଲୁଣ, କର୍ଣ୍ଣଫ୍ଲାୱାର୍, ମଇଦା, ରେଡ଼୍ ଚିଲି ସସ୍, ଗ୍ରୀନ୍ ଚିଲି ସସ୍, ସୋୟା ସସ୍, ତାପରେ କିଛି ଅଦା ଲମ୍ବା ଲମ୍ବା କାଟ, ଅଦା, ରସୁଣ, ଲଙ୍କା, ପିଆଜ, କ୍ୟାପ୍ସିକମ୍, ବିଟ୍, ଗାଜର, ଧନିଆ ପତ୍ର। ମୁଁ ଏଗୁଡ଼ା ଲମ୍ବା ଲମ୍ବା କାଟିଛି, ପାଟିରେ ଲାଗିବ କ୍ରଞ୍ଚି, ଭଲ ଲାଗିବ। ଆମେ ଗୋଟେ ଅଣ୍ଡା ନେବା, ଫାଷ୍ଟ ଅଣ୍ଡାଟେ ଭାଙ୍ଗିବା। ଅଣ୍ଡାଟା ଭାଙ୍ଗିଲେ ତାପରେ କିଛି ବ୍ରେଡ଼୍କ୍ରମ୍ ପକାଇଦେବା, ଗୋଟେ ଚାମଚ ବ୍ରେଡ଼୍କ୍ରମ୍, ଟିକିଏ ଲୁଣ। ଇଏ ଅଧଘଣ୍ଟା ଆଗରୁ ଲୁଣ ଆଉ ଲେମ୍ବୁରେ ମ୍ୟାରିନେଟ୍ ହେଇକି ଥିଲା, ତାପରେ ଲେମ୍ବୁ ଆଉ ଲୁଣରେ ମ୍ୟାରିନେଟ୍ କଲେ ଅଧଘଣ୍ଟା ପୂର୍ବରୁ ତା'ର ସବୁ ମଇଳା ପାଣି ବାହାରିଯିବ ଆଉ ଚିକେନ୍ ସଫ୍ଟ ହେବ। ତେଣୁକରି ଅଧଘଣ୍ଟା ପୂର୍ବରୁ ଲେମ୍ବୁ ଆଉ ଲୁଣରେ ମ୍ୟାରିନେଟ୍ ହେଇଥିଲା, ତାପରେ ତାକୁ ଚିପୁଡ଼ିକି ଆଣିଲା ପରେ ଏବେ ମ୍ୟାରିନେଟ୍ ପୁଣି ସେକେଣ୍ଡ ଟାଇମ୍ ମ୍ୟାରିନେଟ୍ କରୁଛି। ତେଣୁ ସେଥିରେ ଅଳ୍ପ ଲୁଣ ଆମେ ଦେବା, ଥରେ ଲୁଣ ଦିଆ ହେଇଥିଲା ତେଣୁ ଅଳ୍ପ ଲୁଣ ଆମେ ଦେବା। କର୍ଣ୍ଣଫ୍ଲାୱାର୍ ଦେବା 2 ଚାମଚ, ମଇଦା ଦେବା 4 ଚାମଚ, କିଛି ସୋୟା ସସ୍ ଦେବା, ଆଉ ଯାହା ଚିଲି ଚିକେନ୍ ପାଇଁ ପଛରେ ବ୍ୟବହାର ହେବ କିଛି ଗ୍ରୀନ୍ ଚିଲି ସସ୍ ଦେବା। କିଛି ରେଡ଼୍ ଚିଲି ସସ୍ ଦେବା, ଭାବରେ ଆମେ ମିଶାଇଦେବା, ମିଶାଇକିରି ଅଧଘଣ୍ଟା ରଖିଦେବା, ଅତି କମ୍ରେ 15-20 ମିନିଟ୍ ରଖିବେ, ତାପରେ ଏଇଟା ଛଣା ହେବ। ରହିଗଲାଣି, ଏବେ ଆମେ ୟାକୁ ଛାଣିବା। ତେଲ ତାତିଗଲାଣି, ଆମେ ଚିକେନ୍ ପିସ୍ ସବୁ ଛାଣିବା, ଏମିତି ଗୋଟେ ଗୋଟେ କରି ପକାଇଦେବା, ଛାଣିବା ସବୁ। ଆମେ ଉପର କ୍ରଞ୍ଚି ହେବ, ଭିତର କିନ୍ତୁ ସଫ୍ଟ ରହିବ, ଆମର ଚିକେନ୍ ପ୍ରୋସେସ୍ଟା ହେଉଛି ସେଇଆ, ଉପରଟା କ୍ରଞ୍ଚି ରହିବ କିନ୍ତୁ ଭିତରଟା ସଫ୍ଟ, ହାର୍ଡ଼ ରହିବନି ଭିତର, କାରଣ ମୁଁ ଲେମ୍ବୁ ଦେଇ ଯେଉଁ ଅଧଘଣ୍ଟା ଆଗରୁ ତାକୁ ମ୍ୟାରିନେଟ୍ କରିଥିଲି, ପୁଣି ଆକୁ ଅଧଘଣ୍ଟା କଲି, ତେଣୁକି ସିଏ ନରମ ରହିବ, ଚିକେନ୍ ପିସ୍ ଗୁଡ଼ା ସବୁ ନରମ ରହିବ, ଉପରକୁ କ୍ରଞ୍ଚି ରହିବ କିନ୍ତୁ ଭିତର ନରମ ରହିବ। ହେଇଗଲାଣି, ହେଇ ଆସିଲାଣି ଚିକେନ୍ ପିସ୍ ଗୁଡ଼ା, ହେଇଗଲାଣି। ଆମେ ଆଉ ଅଧିକା ହାର୍ଡ଼ କରିବାନି, ଛାଣିଦେବା, ଇଏ ବହୁତ ସଫ୍ଟ ରହିବ, ଉପରକୁ କେତେ କ୍ରଞ୍ଚି ଦେଖାହେଉଛି ଦେଖନ୍ତୁ, କିନ୍ତୁ ଭିତର ପୁରା ସଫ୍ଟ, ଏଇଟା ଛଣା ହେଇଗଲା। ଏମିତି ସବୁଗୁଡ଼ା ଛାଣିଦେବା, ଛାଣି ସାରିଲା ପରେ ତେଲ କଡ଼େଇରୁ କିଛି ବାହାର କରିଦେଲି, ଆଉ ଅଳ୍ପ ତେଲ କଡ଼େଇରେ ଅଛି, ସେଥିରେ ଆମେ ପକାଇ ଚାଲିବା। ଦେଖନ୍ତୁ ଆଗ ପକାଇଦେଲି ଅଦା, ରସୁଣ, ଲଙ୍କା, ଟିକିଏ ଭାଜିଦେବା, ଜଷ୍ଟ ଟିକିଏ ବାସ୍ନା ବାହାରି ଆସିଲେ ଆମେ ତା ଦେହରେ ପକାଇବା ପିଆଜ, ପିଆଜ ଗୁଡ଼ା କ୍ୟୁବ୍ ସାଇଜ୍ର କାଟିଛି, କ୍ୟାପ୍ସିକମ୍ ବି ସେମିତି କାଟିଛି, ସେଇଟା ଚିଲି ଚିକେନ୍, ଚିଲି ଚିକେନ୍ ପିସ୍ ଗୁଡ଼ା ଯେମିତି ସିଏ ସେମିତି ଦେଖାଯିବ, ଭଲ ଦେଖାଯିବ, ଖାଇବା ପାଇଁ ବି କଞ୍ଚି ରହିବ, ଭଲ ହେବ। ଟିକିଏ ପିଆଜ ହେଇଗଲେ ଆମେ ସେଥିରେ ଗାଜର ପକାଇବା, ସବୁ ଲମ୍ବା ଲମ୍ବା କାଟିକି ଭଲ ଦେଖାଯିବ, ଆମେ ବାସ୍କେଟ୍ ଉପରେ ସଜାଇଲା ବେଳକୁ ଭଲ ଲାଗିବ, ସବୁ ଲମ୍ବା ଲମ୍ବା, ବହୁତ କମ୍ ତେଲରେ ଭାଜିଛି, ଦେଖନ୍ତୁ କେତେ କମ୍ ତେଲରେ ଭାଜିଛି, ଲୁଣ ସେଥିରେ ଦିଆ ହେଇଥିଲା, ଆଗ ମ୍ୟାରିନେଟ୍ ହେଇଥିଲା ଲୁଣ, ତାପରେ ପୁଣି ପଛରେ ଦିଆ ହେଇକିରି ସେକେଣ୍ଡ ମ୍ୟାରିନେଟ୍ ହେଲା ଲୁଣ, ତେଣୁ ଏଥିରେ ବହୁତ କମ୍ ଲୁଣ ଆମେ ଦେବା, ଏଥିରେ ଆମେ ବହୁତ କମ୍ ଲୁଣ ଦେବା,
ଟିକେ ଲୁଣ ଜଷ୍ଟ ପକେଇ ଦେଉଛି, ପଛରେ ବ୍ଲାକ୍ ସଲ୍ଟ ଦିଆ ହେବ, ଲୁଣ ଟିକେ କମ୍ ଦେବ, ଏଇଟା ତ କ୍ରଞ୍ଚି ଯେତେ ରହିଲେ ଭଲ ଲାଗେ। ଆପଣମାନଙ୍କ ଇଚ୍ଛା, ଆପଣମାନେ କ୍ରଞ୍ଚି ରଖିପାରନ୍ତି, ନହେଲେ ଆପଣଙ୍କର ଯଦି ସେ ଖାଇବା ପାଇଁ ବୟସ୍କ ଲୋକ ତାହେଲେ ଆପଣ ବି ନରମ କରିପାରନ୍ତି ପିଆଜ, କିନ୍ତୁ ଫାଷ୍ଟଫୁଡ଼ ମାନେ କ୍ରଞ୍ଚି ରହିଲେ ଭଲ ଲାଗେ। ଆପଣଙ୍କ ଚଏସ୍, ଆମେ ଘରେ ବନଉଛେ, ଆମେ ତ ରାସ୍ତା ଉପର ଖାଦ୍ୟ ଆମେ ଖାଉନେ, ଆମେ ଘରେ ବନଉଛେ, ତେଣୁ ଆମର ଘର ଲୋକମାନେ ଯେମିତି ଖାଇବେ ଆମେ ସେମିତି କରିବା। ତାପରେ କ୍ୟାପ୍ସିକମ୍ ପକେଇଦେବା, ବିଟ୍ଟା ରଖିଛି ଟିକେ ପଛରେ ପକେଇବି, ନହେଲେ ଲାଲ ହେଇଯିବ। ଟିକେ ଭାଜି ଗଲା ପରେ ଜୁସ୍ ପକେଇବା, ଦେଖନ୍ତୁ କଲର୍ ଚେଞ୍ଜ ହେଇ ଆସିଲାଣି, କ୍ୟାପ୍ସିକମ୍ର କଲର୍ ଚେଞ୍ଜ ଆସିଲାଣି, ପିଆଜ ବି କଲର୍ ଚେଞ୍ଜ ହେଇଗଲାଣି, ତେଣୁ ଆମେ ରଖିଥିଲେ ଯେଉଁ ବିଟ୍ ତାକୁ ଟିକେ ପକେଇଦେବା, ବିଟ୍ ପକେଇ ଟିକିଏ ଭାଜିବା, ତାପରେ ଆମେ ଏଥିରେ ସସ୍ ଆସ। ଦେଖନ୍ତୁ ଭାଜି ହେଇଗଲାଣି, ସାର୍ ଭାଜି ହେଇଗଲାଣି, ଆମେ ସସ୍ ପକେଇବା, ଟିକେ କ୍ରଞ୍ଚି ରହିବ, ତାପରେ ହେଲା ବେଳକୁ ସସ୍ ଫସ୍ ପଡ଼ି ହେଲା ବେଳକୁ ରେଡ଼ି ହେଲା ବେଳକୁ ସେ ଆଉ ଟିକେ ହେଇଯିବ। ଆଗ ସୋୟା ସସ୍ ପକେଇଲି, ତାର ରେଡ଼୍ ଚିଲି ସସ୍ ପକେଇଲି, ଆମ ଦରକାର ହେଲେ ଆମେ ଆଉ ପକେଇବା, କିନ୍ତୁ ବର୍ତ୍ତମାନ ସେଥିରୁ ପକେଇବା, ଗ୍ରୀନ୍ ଚିଲି ସସ୍ ପକେଇଲି, ବ୍ଲାକ୍ ସଲ୍ଟ ଟିକେ ଦେଇଦେବା, ଅଳ୍ପ ଦେବା, ମରିଚ ଗୁଣ୍ଡ ଟିକେ ଦେଇଦେବା, କଳା ମରିଚ ଗୁଣ୍ଡ। ଦେଖନ୍ତୁ ମରିଚ ଗୁଡ଼ା ମୁଁ ଅଧା ଅଧା କରିକି କ୍ରସ୍ କରିକି ରଖିଛି, କାରଣ ଟିକେ ବେଶୀ ଗୁଣ୍ଡ ହେଇଗଲେ ଏଇଟା ଭଲ ଲାଗିବନି, ଏଇଟା ପାଟିକି ଲାଗିଲେ ଭଲ ଲାଗିବ। ତାପରେ ଆମେ କିଛି କଂସା ଗୋଳିକିରି ଅଳ୍ପ ଆମେ ସେଥିରେ ଟିକେ ଦେଇଦେବା, କଂସାର ଗୋଳି ଟିକେ ଦେଇଦେବା, ତାପରେ ଚିକେନ୍ ପକେଇଦେବା, ଚିକେନ୍ ପୁରା ରେଡ଼ି ହେଇଆସିଲାଣି, ଆଉ ଟିକେ ଅଧ ମିନିଟ୍ରେ ଫ୍ରିଜ୍ ହେଇଯିବ। ଆମର ଏଇଟା ଯେତେ କ୍ରଞ୍ଚି ରହିବ ସେତେ ଭଲ ଲାଗିବ ଆମକୁ। ଦେଖନ୍ତୁ ପିଆଜ କ୍ୟାପ୍ସିକମ୍ ସବୁ ସେମିତି ଗ୍ରୀନ୍ ଅଛି, ପିଆଜ ତା'ର କଲର୍ ସେମିତି ରଖିଛି, କ୍ୟାପ୍ସିକମ୍ ତା'ର କଲର୍ ଠିକ୍ ରଖିଛି। ଆମେ କେବଳ ଟିକେ ଏଇଠି ତେଲ ଛାଡ଼ିଲା ପର୍ଯ୍ୟନ୍ତ ଭାଜିଦେବା, ତାପରେ ତାକୁ କାଢ଼ିକି ଆମେ ପ୍ଲେଟ୍ରେ ସଜେଇଦେବା, ବାସ୍କେଟ୍ ଉପରେ ସଜେଇଦେବା। ବାସ୍କେଟ୍ ଚିଲି ଚିକେନ୍ ମୁଁ ଆଜି ପ୍ରସ୍ତୁତ କରୁଛି, ଆପଣମାନେ ଦେଖିବେ, ଆପଣମାନେ ବହୁତ ପ୍ରକାର ଖାଉଥିବେ, କିନ୍ତୁ ବାସ୍କେଟ୍ ଚିଲି ଚିକେନ୍ ମୁଁ କହୁଛି ଆପଣମାନେ କେବେ ବି କେଉଁଠି ଖାଇନଥିବେ, ଆଜି ମୋ ହାଣ୍ଡି ଶାଳରୁ ଆପଣ ବାସ୍କେଟ୍ ଚିଲି ଚିକେନ୍ ଖାଇବେ। ଦେଖନ୍ତୁ ହେଇଗଲାଣି, ପୁରା ରେଡ଼ି, ଟିକେ ଧନିଆ ପତ୍ର ପକେଇଦେବା, ରେଡ଼ି ହେଇଗଲା। ଓକେ ରଖିଦେଲି, ଆମେ ବାସ୍କେଟ୍ ଏଇଟା ଆପଣ ତିଆରି କରି ଜାଣିନଥିବେ ଯଦି ତାହେଲେ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ଦେଖି ଜାଣିପାରିବେ। ତାପରେ ଆମେ ଚିଲି ଚିକେନ୍ ବାଢ଼ିବା, ଏଠି ଦେଖୁନୁ ବାଢ଼ିବା।
ଆଉ ଟିକେ ବ୍ଲାକ୍ ସଲ୍ଟ ଛିଞ୍ଚିଦେବା। ବାସ୍ ରେଡ଼ି ହେଇଗଲା। ଦେଖନ୍ତୁ, ଖାଆନ୍ତୁ, ଖୁଆନ୍ତୁ, ଆଉ ମୋତେ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ ଦବାନ୍ତୁ।